কাঁদিবা পাই বলা যায় তারা মহাসারে
ଜୀବନ ଦାନ ଦେଲେ ମୁଁ କଣ ତାଙ୍କୁ ଦେଖିପାରିବିନି? ହଁ ବାବା, ସେ ମୋ ସହିତ ଆସିଛନ୍ତି, ମୋ ସାଙ୍ଗରେ ଆସିଛନ୍ତି। ତୁମେ ରୁହ ବାବା, ମୁଁ ଡାକି ଦେଉଛି। ହଁ ରେ ମା। କିଏ ତୁମେ ବାବା? ମୁଁ ହେଉଛି ଏ ଉତ୍କଳ ରାଜ୍ୟର ଗଜପତିଙ୍କ ପୁତ୍ର ଆଦିତ୍ୟ ମୋର ନାମ। କଣ କହିବ, ତୁମେ ଆମ ମହାରାଜାଙ୍କର ପୁତ୍ର? ହଁ ରାଜକୁମାର, ତୁମେ ମୋ କନ୍ୟାର ଜୀବନ ରଖି ମୋ ଜୀବନ ରଖିଛ। ଜଗନ୍ନାଥ ତୁମର ମଙ୍ଗଳ କରନ୍ତୁ ପୁଅ, ଜଗନ୍ନାଥ ତୁମର ମଙ୍ଗଳ କରନ୍ତୁ। ତେବେ ଆସ ବଡ଼ ପଣ୍ଡା, ଆଜି ତ ଆମ ରାଜପ୍ରସାଦରେ ରହିବ, ଆଉ ମୁଁ ସୈନ୍ୟ ସେନା ନେଇ ସେ ପାପିଷ୍ଟ ନିକଟକୁ ଯାଉଛି। ନାରାଜ କୁମାର, ଯେତେ ବିପଦ ଆପଦ ଆସିଲେ ମଧ୍ୟ ମୋ ଦାରୁ ଦେବତା ପୂଜା ଛାଡ଼ି କୁଆଡ଼େ ବି ଯାଇପାରିବି ନାହିଁ। ବଡ଼ ପଣ୍ଡା, ବରଂ ଭଲ ହେବ ତୁମେ ସାଗରିକାକୁ ନେଇ ତମ ରାଜପ୍ରସାଦରେ ରଖ। ଭଲରେ ମୁଠାଏ ଖାଇବାକୁ ନ ପାଇ ବହୁତ କଷ୍ଟ ପାଇବୁ ରେ ମା। ମୋ ହରଣରେ ମା।